ଆମ ଓଡ଼ିଶାର ସବୁ ବାପାମାନଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ ଯେ ଗୋଟେ ବାପା ତାର 7 ବର୍ଷର ପୁଅକୁ ମନ୍ଦିର ନେଇକି ଆସିଥିଲେ। ପୁଅ ଯେତେବେଳେ ମନ୍ଦିରରେ ପହଞ୍ଚିଛି, ମନ୍ଦିରର ସାମ୍ନାରେ ବାହାରେ ସିଂହ ବାଘର ମୂର୍ତ୍ତି ଥାଏ ନା, ଦେଖିକି ଡରିଗଲା। କହିଲା, "ବାପା, ବାପା, ଆମେ ସେଠିକି ଯିବାନି। କାହିଁକି ନା ବାଘ ଓ ସିଂହ ଆମକୁ ବହୁତ ହିଂସ୍ର, ସେ ଆମକୁ ଖାଇଦେବେ, ଆମେ ଯିବାନି।" ବାପା ସେଠି ପୁଅକୁ ବୁଝେଇକି କହିଲେ, "ନାଇଁ ବାବା, ସିଏ ପଥରର ମୂର୍ତ୍ତି, ସିଏ ଆମର କିଛି କ୍ଷତି କରିବେନି, ସିଏ ଆମକୁ ଖାଇପାରିବେନି।" ତ ପୁଅ ସେଠି ବାପାକୁ ଗୋଟେ ଛୋଟ ପ୍ରଶ୍ନ ପଚାରିଲା ଯେ, "ବାପା, ଆମକୁ ଯଦି ଏଇ ପଥର ମୂର୍ତ୍ତି ଖାଇପାରିବନି ନା ଆମର କିଛି କ୍ଷତି କରିପାରିବନି, ଭିତରେ ଯୋଉ ଭଗବାନଙ୍କର ମୂର୍ତ୍ତି ଅଛି, ସେ ଭଗବାନ ଆମ କଥା ଶୁଣିବେ କେମିତି? ଆମର ଦୁଃଖ ସୁଖ ବୁଝିବେ କେମିତି? ଆମକୁ ଆଶୀର୍ବାଦ ଭଲ ମନ୍ଦ କହିବେ କେମିତି?" ବାପାଙ୍କୁ ସେଇ ପ୍ରଶ୍ନଟା ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ମୁଁ ଏବେ ସେଇ ପ୍ରଶ୍ନଟା ଏବେ ସବୁ ବାପାମାନଙ୍କୁ ପଚାରିବି। ସୋ ପ୍ଲିଜ୍ ଆପଣମାନଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ରଖିବେ ଯେ ବାପା ପୁଅକୁ କ'ଣ କହିକି ବୁଝେଇଲେ। ସବୁ ବାପାମାନଙ୍କୁ ଏଇ ଭିଡ଼ିଓଟି ସେୟାର ନିଶ୍ଚିନ୍ତ କରିବେ। ସମସ୍ତଙ୍କ ଠାରୁ ମତାମତ ନିହାତି ନେବେ। Hare Ram, Ram, Hare Hare.